ପୁରୀ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ 22ଟି ସିଡ଼ି ଅଛି। ସେଗୁଡ଼ିକୁ କୁହାଯାଏ 22 ପାହାଚ। କିନ୍ତୁ ଏହା କେବଳ ପଥରର ସିଡ଼ି ନୁହେଁ, ଏହାକୁ ମନାଯାଏ ଦିବ୍ୟ ଦ୍ୱାର। ଶତାବ୍ଦୀ ଧରି ବିଶ୍ୱାସ ଅଛି, ଭକ୍ତ ଯେତେବେଳେ ଏହି ପାହାଚ ଚଢ଼େ, ତାଙ୍କର 22 ପ୍ରକାର ତ୍ରୁଟି, ଭୁଲ ଓ ପାପ ଏଠିରେ ଶୁଦ୍ଧ ହେଉଥାଏ। ସେଥିପାଇଁ ଲୋକମାନେ ଏଥିରେ ବସି ପ୍ରାର୍ଥନା କରନ୍ତି, ମଥା ନୁଆଇଥାନ୍ତି ଏବଂ ଅନେକେ ତାଙ୍କର ଭାବନାକୁ ଦବାଇ ପାରନ୍ତି ନାହିଁ। ଇତିହାସ କୁହେ ଏହି ପାହାଚ 800 ବର୍ଷରୁ ଅଧିକ ପୁରୁଣା। ଲକ୍ଷ ଲକ୍ଷ ଭକ୍ତଙ୍କ ଆସ୍ଥା ଏଠି ସଞ୍ଚିତ। ବିଜ୍ଞାନ ଏହାକୁ ମନୋବିଜ୍ଞାନ ବୋଲି ବୁଝାଏ, କିନ୍ତୁ ଭକ୍ତମାନଙ୍କ ପାଇଁ ଏହା ଜଗନ୍ନାଥଙ୍କର କୃପା। ଏହି 22 ପାହାଚ କେବଳ ପ୍ରବେଶ ନୁହେଁ, ଏହା ହେଉଛି ଭୂଲୋକରୁ ଦିବ୍ୟ ଲୋକକୁ ପ୍ରବେଶର ସୀମା। ପ୍ରଶ୍ନ 1, ଏହା କେବଳ ପରମ୍ପରା କି ଦିବ୍ୟ ରହସ୍ୟ? ଆପଣଙ୍କର ବିଶ୍ୱାସ କରନ୍ତି? କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଆଉ ଏଭଳି ନୂଆ ରହସ୍ୟ ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।